বড় ঘরের পড়া পাইলে এই অবস্থা হুয়ে সে মতে ন দেখলে তুফান পকড় খাইলা ভাত হজম হউনথিলা 15 দিন হেলা তাଙ୍କର দেখা নাই কি দর্শন নাই কোন মোঠু আহুরি সুন্দরী মিলি গলে কি তথাপি চিন্তা করিবি না হে কারণ দেবস্বর বেশ্য বলে কোলার ভাবেনে কাউর বসি ইতিহাসের চিত্র লেখা বাবালির তুম্বরা ছেলে মো ধন্দাওয়ালি অঞ্জলে ମୋ ଆଖିରେ ବିଜୁଳି ମୋ ଓଠରେ ମହୁଲି ମୁଁ ଥରେ ଯାହାକୁ ଦେଖି ହସି ଦିଏ ତାର ବ୍ୟାକଗ୍ରାଉଣ୍ଡ ଯାଏ ବଦଳି କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଲେ ମୁଁ କଣ ସୁନ୍ଦରୀ ନୁହଁ হ্যালো বিশ্ব সুন্দরী আরে জাম তোম সহিত মু কথা হেবিনি কোন পাই আরে জমার মু কথা হেবিনি আরে মনে পকা তো আজ কেতে দিন হেলা তুমি আসিন যে এমতি ভুল কলে কোন মু পৌঁছি পারিবি হ্যালো এ মছন সোনিয়া হ্যালো এমিতি পরিস্থিতিরে পড়ি যাইছিল হ্যালো সেইথি পাই মো তম পাখকু আসু নথিলি হ্যালো এবে মো মামু রাজা সুরেন্দ্র কেশরীর হ্যালো বৃদ্ধা সমবগতলো সে মতে নিজ বড় পুଅ ভଳି সম্মান দৌଛନ୍ତି লো এই মণিপুর রাজ্যর অধা ভাগ সম্পত্তি ମଧ୍ୟ ଦେବି କହିଛନ୍ତି লো হ্যালো এই সমୟରେ যদি ମୁଁ ତାଙ୍କ ପାଖରେ ନ ରହି ତମ ପାଖକୁ ଚାଲି ଆସିବି କେହି ଯଦି ଆମକୁ ଦେଖିଦେବ ରାଜା ପାଖରେ କହିଦେବ ମୁଁ ଆଉ ରାଜା ହେଇପାରିବି ହ୍ୟାଲୋ ସେଇଥିପାଇଁ ମୁଁ ତମ ପାଖକୁ ଆସୁନଥିଲି তুমি মতে ভাল পা ଆରେ ବେଶୀ ଭଲ ପାଏ কোন মো মথারে সে ধরে দেবনি ନାଇଁ ଲୋ মতে বাହା হবনি কি হ্যালো ନାଇଁ ଲୋ ଅଣ୍ଡଳେ ନାଇଁ କାହିଁ ଯଦି ଏଇ ମଣିପୁର ରାଜ୍ୟରେ ମୋ ରାଜା ହେଲେ ତମେ ହେବ ମୋର ପାଟରାଣୀ তাহলে এমনি কথা হ্যালো তবে রাজা করিবে না নিষ্পত্তি যে সফল হয়নি হ্যালো হেলানি କହିକି ତ ମୁଁ ତମ ପାଖକୁ ଆସିବି সতীর উপরে কি পুরি ভূমিকা ଅଛି ଲୋ তাহলে কহিল ହେଲେ ଶୁଣ আউ ଦିନରେ ଦେଖେଇବି ତାରା କୋହ ଜବଦରା ଦିନରେ ଦେଖେଇବି ତାରା ଦିନରେ ଦେଖେଇବି ତାରା କୋହ ଜବଦରା ଦିନରେ ଦେଖେଇବି ତାରା ତମେ ଟିକେ ସାହା ହେଲେ ତମେ ଟିକେ ସାହା ହେଲେ ତମେ ଟିକେ ସାହା ହେଲେ ରାଜ ହେବ ମୋର ପରା ଦିନରେ ଦେଖେଇବି ତାରା କୋହ ଜବଦରା ଦିନରେ ଦେଖେଇବି ତାରା ତମ ବଡ଼ ଧରୁଛି ସାହାଯ୍ୟ ଟିକେ କରିଦିଅ ମୁଁ ରାଜା ହେଇଯିବି ତମେ ହବ ସାଗରକୁ ପଠାଇଛି ତୁମ ପାଖକୁ ଅଭିନୟ କରି ପତାଇବ ତାହାକୁ ସାଗରକୁ ପଠାଇଛି ତୁମ ପାଖକୁ ଅଭିନୟ କରି ପତାଇବ ତାହାକୁ କହୁଛି କାନେ ତୁମ ଉପତ ଭାବେ ଶୁଣ କହୁଛି କାନେ ତୁମ ଉପତ ଭାବେ ଶୁଣ Bate protado pioro, tume hi moro sara, dinore dekhe tara, kojo bodora, dinore dekhe tara.
କୁସୁମ ସାଗରକୁ ରାଜା କରିବା ନିଷ୍ପତ୍ତି ରାଜା ସୁରେନ୍ଦ୍ର କେଶରୀ ନେଇ ସାରିଛନ୍ତି। ଆମକୁ ଯେମିତି ହେଲେ ବି ସେଇ ଶଳା ସାଗରଟାକୁ ବଦନାମ କରିବାର ଅଛି। ସେ ଆସିବ, ଆସିଲେ ତା ସର୍ବତ୍ରେ ନିଶା ଔଷଧଟା ଦେଇଦେବା। ତାପରେ ପରବର୍ତ୍ତୀ କାର୍ଯ୍ୟଟା ମୁଁ କରିନେବିଲ ମୁଁ। ଆଉ ଗୋଟେ କଥା ମନେ ରଖ ଅଞ୍ଜଳି, আচ্ছা কি কথা? ଆବଶ୍ୟକ ପଡ଼ିଲେ ସାଗରର ସିନ୍ଦୁର ପିନ୍ଧିବାକୁ ପଡ଼ିଲେ ମଧ୍ୟ ତମେ ପଛ ଘୁଞ୍ଚା ଦେବ ନାହିଁ। ତାର ସିନ୍ଦୁର ପିନ୍ଧିବ, ତାକୁ ମିଛି ମିଛିକା ବାହା ହେବ। ঠিক আছে, তোমার পাই অবশ্যকরে এ অঞ্জলি সাজিব নারীরু কারণ করে। নারী তাকে ভুলি যাই সীমা উগ্র କରିବାକୁ ହେଲେ ବି পথে ঘুরতে বলে। কিন্তু বলে রাখো ইতিহাসর চিত্র লেখা মোবাইল তোমরা হেলে মো ধন্দামালি অঞ্জলে। পাখিরে বিজুলি মোঠরে মহুলি ମୁଁ ଥରେ ତାହାକୁ ଦେଖି ହସି ଦିଏ, ତୋର ଡ୍ରାଗନ୍ ଯାଏ ବଦଳି। କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଲେ। ଆରେ ମୁଁ କଣ ସୁନ୍ଦରୀ ନୁହଁ? আলো কেতে সুন্দরে, এই সুন্দরী অঞ্জলি সাগর সিঁদুর পিঁধি পতিব্রতা পত্নী হই পারিবনি। আরে নবক মাত্র সিঁদুর পিঁধিব, কিন্তু সাগর জীবন নাটক নকশাকে বদলি দেবি। আউ সেইদিন ভাবিব সুন্দরী ঝিয়াকু সিঁদুর মনা। সরিনি সরিনি এ মহাভারত গোটিয়ে দিনর যুদ্ধ রহিছি। ঘরে ঘরে আজি মহাভারত সাজি রাম বনবাস কূট করুছি। চেহারাট বেশি চরিত্র সুন্দর, নারী তো মৃত নারী হল হল। সবু সত কহিতায়ে সবু সত কহিতায়ে সময় আইলা। সুন্দরী ঝিয়াকু সিঁদুর মনা, সুন্দরী ঝিয়াকু সিঁদুর মনা, সুন্দরী ঝিয়াকু সিঁদুর মনা, সুন্দরী ঝিয়াকু সিঁদুর মনা। ବୋଧେ ଆପଣ ଅଞ୍ଜଳି? ଆପଣ ଯୁବରାଜ ସାଗର ମହାଶୟ? ଆହା କି ମୋ ଭାଗ୍ୟ ମୋର। ଆପଣଙ୍କ ପଦଧୂଳି ପଡ଼ି ଆଜି ମୋର 20 ଦିନ ପବିତ୍ର ହୋଇଗଲା। ଆପଣଙ୍କୁ ପାଖରେ ଦେଖି ଏଇ ପଲଙ୍କରେ ବସନ୍ତୁ। ଏ ଅଭାଗିଲାରେ ଆପଣଙ୍କୁ କି ସେବା କରୁ ବୋଲି ମନେ ଭାବି ପାରୁନି। ମନେ ଭାବି ପାରୁନି। କିଛି କରିବାର ଆବଶ୍ୟକ ନାହିଁ। ବାସ୍ ତୁମ କଥାରେ ତୁମ ବ୍ୟବହାରରେ ମୁଁ ଅତ୍ୟନ୍ତ ପ୍ରୀତ। ସତ କହୁଛ ଆପଣ? ଠିକ ଅଛି, ହଉ ଏଠି ମୁଁ ବସୁଛି। ସତ କହୁଛ ଆପଣ? ହଁ। ହଉ ଆସ। ଯୁବରାଜ, ଆହୁରି ଯୁବରାଜ ହେଲେ ସର୍ବତି ଟିକେ ପିଇ ଦିଅନ୍ତୁ।
নাই নাই থাও হ্যাঁ ঠিক কথা ଆପଣ ଏତେ ବଡ଼ ଲୋକ ଆପଣ ବହାଦର ପାଣି ଛୁଇଁବେ କି ପାରି ଆପଣଙ୍କ ପାଖରେ ଦେଖି ମୋର ସୌଭାଗ୍ୟ ଜ୍ଞାନ ବି ମୋର ନାହିଁ ସେ ଭୁଲ ପାଇଁ ସତରେ ମୋ ଗଳରେ ପାଣି ହଉଛି ଆପଣ ଆପଣ ମୋତେ କ୍ଷମା କରିଦେବ କ୍ଷମା କରିଦେବ ଆରେ ବାବା, ମୁଁ ସେମିତି କିଛି ଭାବୁନି ଯଦି ତୁମେ ଭାବୁଛ ତାହେଲେ ଦିଅ ଖାଲି ସରବତ କାହିଁକି ଆଜି ଯାହା କିଛି ବି ଦେବ ମୁଁ ସବୁ ପିଇବି କେବଳ କେବଳ ତୁମ ଶ୍ରଦ୍ଧା ପାଇଁ ସତ କହୁଛ ହଁ ହଉ ଯୁବରା ଗରିବ ଦୁଆରେ ଏତେ ବଡ଼ ଲୋକ গরিব দুয়ারে এতে বড় লোক গরিব দুয়ারে এতে বড় লোক আসিছ আজি কেড়ে ভাগ মর আসিছ আজি কেড়ে ভাগ মর কি দেই সেবা করিবি তুমর কি দেই সেবা করিবি তুমর তুমি হি অটকি জিয়াতি ঠাকুরা তুমি হি অটকি জড়তি ঠাকুরা କ'ଣ ମିଶାଇଥିଲ ଭଗବାନ ଜାଣୁ କିଛି ବୁଝେଇଲି ଖାଲି ଗୁଡ଼ଲ ବୋଉ ପିଲ ମିଶାଇଛି ଏତିକି ମିଶାଇଛି ଆରେ ବାବା ଏତେ ଡରନି ମୁଁ ତୁମକୁ କିଛି କହୁନି ମାନେ ମସ୍ତ ହେଇଛି ମସ୍ତ ହେଇଛି ମୁଣ୍ଡ ଟିକେ ଝୁମଝୁମ ହେଇ ବହୁତ ବଢିଆ ଲାଗୁଛି ବଢିଆ ଲାଗୁଛି ଯଦି ଅଛି ଆହୁରି ଦିଅ ଆହୁରି ଆହୁରି ଦେବି ହଁ। ହେଲେ ଯଥାଜ୍ଞା ଏଇ ଗଲି ଆଉ ଆସିଲି
ସମୟ ପ୍ରେମର ଝରଣା ସୁରା ହୋଇ ବହି ଯାଅ ପ୍ରୀତିର ଝରଣା অমৃত ভোজনে তৃপ্তি নহে আজি আজি দিয়ালা মতে যাহার আস আস মো ওঠরে অমৃত বর্ষণ কর অঞ্জলি আস এই তো আশ্চর্য কথা যুবরাজ মতে দেখি সতরে প্রেমরে পাগল হয়ে গলেলি এইটা সে মত বিচারর করামতি খেলা মোলারি বুঝিলে দেবী আর বিগড়ে গলে রক্ত পৃথিব টহর হেলে যুবরা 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 সাগর বাবা তম কথারে মনাতি একমত তাহলে বহুদরে তমে ঘোষণ কর আচ্ছা আরে আসলা চমৎকার অতীব চমৎকার জীবন আমার সার্থক হয়ে গেল এই গরিব যোগ্য দেবরাজকে দেখি এই বাপার আগে পবিত্র পাই গলা ছি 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 রে মনুষ্য এই সরল অপরাধ ঝিও সহিত এতে সম্পর্ক রাখিপারু তু আরে কুলাঙ্গার পশু কে কে আরে ভালো ভালো দেখ মু কে এ বুড়া এ বুড়া এঠু চালি যা মু মতে মো অমৃত চাখিবাকু দে শয়তান পশু আরে নীলজ্জ তা মানে তু হেউছে এ অସଲି রূপ আজ মু দেখিবাকু পাই পারিছি ধন্যরে পুত্র তোতে মতে পুত্র ডাকিবাকু লজ্জা লাগুছে লজ্জা লজ্জা মরি যা পশু তু বিষ খাই মরি যা আজ মু যাহা দেখি পারিছে মানে কি অন্যায় কি লজ্জা নম লোকে পাই আরে পাপিষ্ট অথম নম লোকে পাই আরে পাপিষ্ট অথম দুরাকার করো তো হেরে অপকর্ম ছিছি নরাধম রে ছিছি নরাধম রে নাহি এবে তোর পরি প্রাণ রে হর বসু উত্তেজ ভালো সমান করি পশু তোতে লজ্জা লাগুনি হ্যাঁ এড়ে চরিত্রহীন তো হেলো মনুষ্য এড়ে চরিত্রহীন তো হেলো মনুষ্য গুণদানু কলঙ্ক তু রচনাহি রে তোর রক্ষা নাহি রে জীবনরে শেষ করি হিমু আদি রে গুণদান আর মনে
କଳଙ୍କ ତୋତେ ଲଜ୍ଜା ଲାଗୁନି ହେ ଶୈତାନ ବାପା ଆପଣ ଏବେ ପୁଣି ଆପଣ ବାପା ମୁଁ ଜାଣିପାରିଲିନି ବାପା ଓ। ମୁଁ କ'ଣ କଲି ମୋ ସହିତ କ'ଣ ହେଲା ମୁଁ କିଛି ବି ବୁଝିପାରିନି ବାପା ଆରେ ଚୁପ୍ ରହ କହୁଛି ମୁଁ କିଛି ବି ବୁଝିପାରିନି ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ ଆରେ ଯାହା ପଚାରିବି ଏଇ ଝିଅକୁ ମୁଁ ପଚାରିବି ସେଇ ଝିଅ ହିଁ ମୋତେ ଠିକ୍ କଥା କହିବ ଠିକ୍ ବୁଝାଇବ ତୁ ଯା ଆରେ ଯା କହୁଛି ଦୂରେଇ ଯା ପାଖକୁ ଆସିବୁନି ଆଲୋ ମା ଆରେ ଏ ମା ଶୁଣ ମା ମୋ କଥା ଟିକେ ଶୁଣ ଏ, ଆରେ ମା କାହିଁକି ଶୁଣ ମା ମୋ କଥା ଟିକେ ଶୁଣ ତୁମେ ମରିବାକୁ ନାଇଁ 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 ଆରେ ମା ରହିଯା ରହିଯା ମୁଁ କହୁଛି ରହିଯା ଆଜି ରାଜା ସୁରେନ୍ଦ୍ର କେଶରୀ ଆସିଛି କାରଣ କାହିଁକି ଯାହା ପଚାରିବି ତାହା ମୋତେ ସତ ସତ କହିବାକୁ ବାଧ୍ୟ ହବ ବୁଝିପାରୁଛୁ ଦେଖଲ ମା ପ୍ରକୃତରେ ଆଜିର ଘଟଣା କାହିଁକି ଏମାନଙ୍କ ଘଟଣା ଘଟିଛି କ'ଣ ପାଇଁ ଘଟିଛି ଆଉ କ'ଣ କ'ଣ ଘଟଣା ଘଟିଛି ମୋତେ ଫେଡ଼ିକି କହ ମହାମୂଲ୍ୟ ମହାରାଜ ହଁ ମା, ଆଜି ତୋ କଥା ଶୁଣିବି ମୁଁ କହିଯା କହିଯା ପ୍ରକୃତରେ କ'ଣ ହେଇଛି ମୁଁ ସତ୍ୟ କଥା କହିବି ମୁଁ ଚାହୁଁଛି ସେଇ ସତ୍ୟ କଥା ଶୁଣିବା ପାଇଁ କହିଯା ଆପଣଙ୍କ ପୁଅ ସାଗର ବାବୁ ହଁ ମୋ ପୋଷାକ କ'ଣ କରେ ସବୁଦିନ ମୋଠୁ ଆସି ମଦ ଆରେ ପିଅନ୍ତି ଲଙ୍କା ତ ପଶୁ ଘର ଯାଅ ତୁମକୁ ମୁଁ ବାରମ୍ବାର କହୁଛି ଚାଲି ଯାଅ ମୋଠୁ ଚାଲି ଯାଅ ଆଉ ତାପରେ କ'ଣ ଘରେ ଘଟିଛି ଆହୁରି ସତ୍ୟ କଥା କହିବି କହିଯା ମା କହିଯା ସେ ମୋତେ ଡରେଇକି ହଁ କ'ଣ କରେ ଟଙ୍କା ବି ଦିଅନ୍ତି ନାହିଁ ଶୁଣିପାରୁଛୁ ଏ କ'ଣ ଶୁଣିପାରୁଛୁ କୁଳ କଳଙ୍କ ପଶୁ ନିଲଜ୍ଜ ଅକ୍ଷୁ ହେଲେ ଶୁଣନ୍ତୁ ମହାରାଜ କ'ଣ କହିଲ ମା ବଡ଼ ଲୋକଙ୍କ ଉତ୍ତର ନାହିଁ କାହିଁକି ଉତ୍ତର ନଥିବ ମୁଁ ସବୁ ସହିଯାଏ ମାନ୍ୟ ସବୁ ସହିଯାଏ ତାମାନେ ଏ ମୁଁ କ'ଣ ଶୁଣୁଛି ସତରେ ଆହୁରି କ'ଣ ଘଟଣା ଘଟିଥିବ ତୁ ସେ କଥା କାହିଁ ଲୁଚଉଛୁ କାହିଁକି ସେ ଘଟଣା ଲୁଚଉଛୁ କାହିଁକି ଯାହା ଘଟିଛି ମାନେ ଗୋଟେ ଗୋଟେ ମୋତେ କହିଦେ କହିଦେ ମା କହିଦେ ଆହୁରି ମଧ୍ୟ ସତ୍ୟ କଥା କହିବି ମାନ୍ୟ ମୁଁ ସେହା ହିଁ ଚାହୁଁଛି କହିଦେ ଆପଣଙ୍କ ସାନ ପୁଅ ସାଗର ବାବୁ ମୋ ସାନ ପୁଅ ସାଗର ବାବୁ କ'ଣ କରେ ସବୁଦିନ ମାତାଲ ହୁଏ ଆଉ ହେଲେ ମତେ ଧର୍ଷଣ କରେ ମୁଁ ତତେ ଛାଡ଼ିବିନି କାଲି ହେଲେ ସୁଧା ମଧ୍ୟ ମୁଁ ତତେ ଜିଅନ୍ତାରେ ଭାଡ଼ି ଦେବେ ନୀଲଜ ତୋତେ କ'ଣ କହୁଥିଲି ତୋତେ ମୁଁ କ'ଣ କହୁଥିଲି ଏଇ ସରଳ ଅଭଡ଼ା ଝିଅ ଦେହରେ ହାତ ଉଠେଇ ପାରିବୁନି ବୋଲି ହଁ ହଁ ହାତ ଉଠେଇ ପାରିବୁନି ମୁଁ କହିଥିଲି ମୁଁ କିଛି ବି ଭୁଲ କରିନି ବାପା କ'ଣ କରିନି ମୁଁ କିଛି ବି ଭୁଲ କରିନି ତାମାନେ ମୋତେ ଭସାଇ ଦିଅ ମାନେ ମୋ ଆଖି କ'ଣ ଭୁଲ ଦେଖିଛି ଆପଣ ଭୁଲ ଦେଖିଛନ୍ତି ବାପା ଆଖି ଭୁଲ ଦେଖିଛି ଚୁପ୍ ଦେଖିଲେ ମହାରାଜ ଦେଖିଲେ ତ ଏ ମା ଜାଣୁଛି ମା ସବୁ ଜାଣୁଛି ସବୁ ଦେଖିଛି ଦେଖ ମା ତମେ କାହିଁକି ଧୈର୍ଯ୍ୟ ହରା ହେଉଛ ମୁଁ କିଛି ବୁଝିପାରୁନି ତୁମେ ଧୈର୍ଯ୍ୟ ହରା ହୁଅନି ଆରେ ମୁଁ ଅଛି ହେଲେ ଆପଣଙ୍କ ଭଳି ରାଜା ତାମାନେ ମୁଁ ଭଳି
ରାଜା କଣ କରୁଛ ତୁମେ କଣ ଯାଉଛ ରାଜ୍ୟରେ ଶାସନ କର୍ତ୍ତା ଥାଏ ହଁ କଣ ସେଇ ରାଜ୍ୟରେ ପୁଣି ନାରୀମାନଙ୍କୁ ଏଇ ଅବସ୍ଥା ନାଇଁ ନାଇଁ ମ এই অবস্থা ହେବାକୁ ମୁଁ କେବେ ହେଲେ ଦେବିନି ବଡେ ପୁରା ରାଜ୍ୟରେ ପୁଣି ନାରୀମାନଙ୍କୁ ଏମିତି ସମ୍ମାନ ମିଳୁଛି ନାଇଁ ମୁଁ ବଞ୍ଚିବିନି ମହାରାଜ ଆଲୋ ମା ବିଷ ଖାଇବୁ ମରିଯିବି। ନାଇଁ ମା ତମେ ବିଷ ଖାଇ ମରି ପାରିବନି ମା ତୁମେ ଧୈର୍ଯ୍ୟ ଧରି ରହିବାକୁ ପଡିବ କାହିଁକି ନା ଏହି ରାଜା ସୁରେନ୍ଦ୍ର କେଶରୀ ତୋହରି ନିକଟରେ ଯାହା କରିବି ମୁଁ କରିବି ତୁମେ ବିଷ ଖାଇ ମରି ପାରିବନି କାହିଁକି ନା ଆରେ ମୁଁ ଗୋଟେ ହେଉଛି ଏ ରାଜ୍ୟର ଶାସନକର୍ତ୍ତା ଶାସନକର୍ତ୍ତା ବିଚାରକ ଉଚିତ ବିଚାର କରିବି ମା ତୋ ପାଇଁ ଉଚିତ ନ୍ୟାୟ ଦେବି ଉଚିତ ବିଚାର କରିବି ଆଉ ଏ ରାଜ୍ୟର ସମସ୍ତ ନାରୀ ମାନଙ୍କ ପାଇଁ ମଧ୍ୟ ଉଚିତ ନ୍ୟାୟ ଦେବି ମାନ୍ୟ ଉଚିତ ବିଚାର କରିବି ଆଉ ସେଇ ଉଚିତ ନ୍ୟାୟ ଆଉ ସେ ଉଚିତ ବିଚାର ଜାଣିଛୁ ଜାଣିନି ତାହେଲେ ଶୁଣମା ସେଇ ଉଚିତ ବିଚାର ନାରୀ ମାନଙ୍କର ଇଜ୍ଜତ ହେଉଛି ଗୋଟିଏ ମାଟି ହାଣ୍ଡି ହଁ ମା ନାରୀ ମାନଙ୍କର ଇଜ୍ଜତ ଗୋଟିଏ ମାଟି ହାଣ୍ଡି ହଁ ସେଇ ମାଟି ହାଣ୍ଡିକୁ ଥରେ ଛୁଇଁଦେଲେ ସବୁ ଦିନ ପାଇଁ ମରା ହୋଇଯାଏ ମା ମରା ମରା ହୋଇଯାଏ ଓ ମାନ୍ୟ ଆଉ ଯିଏ ଯଦି ଛୁଇଁବାକୁ ଚେଷ୍ଟା କରେ ସେ ସବୁଦିନ ପାଇଁ ତାହାରି ଦାୟିତ୍ୱ ନିଏ ଓ ମାନ୍ୟ ବୁଝିପାରିଲୁ ତ ଠିକ ସେଇ ସୂତ୍ର ଅନୁସାରେ ସାଗର ଶୁଣବେ ତୁ এই ଝିଅକୁ ବାହା ହବୁ অলবত অলবত বাহা হব না বাহা হব। ନାଇଁ ବାପା ମୁଁ ପାରିବିନି ବାପା ପାରିବୁ ନା ପାରିବୁ କିଛି କର ଜାଣିବି ନିଜେ ଚିନ୍ତା କର ମୋ ସ୍ତ୍ରୀ ଝରଣା ଥାଉ ଥାଉ କଣ କହିଲୁ ମୁଁ ଆକୁ କେମିତି ବାହାଇବା ଚୁପ ମୁଁ ସେ କଥା କିଛି ଜାଣିବିନି କିଛି ବୁଝିବିନି ଝରଣା ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବ କଣ କହିଲୁ ଝରଣା ପ୍ରତି ବହୁତ ବଡ଼ ଅନ୍ୟାୟ ହେବ ଆରେ ଅନ୍ୟାୟ ଅନ୍ୟାୟ ମୁଁ କିଛି ଜାଣିବିନି ଯାହା ଦେଖିଛି ମାନେ ସେ କାର୍ଯ୍ୟ ତୁ କରିବାକୁ ବାଧ୍ୟ ହବୁ ହଁ ହଁ ବାହା ହବୁ ମାନେ ନିଶ୍ଚୟ ତୁ ବାହା ହବାକୁ ପଡ଼ିବ ଆପଣଙ୍କୁ ବାଧା ଧରୁଛି ବାପା ଶୈତାନ ଆପଣଙ୍କ ନିଷ୍ପତ୍ତିକୁ ବଦଳି ଦିଅ ତାମାନେ ବଦଳି ଦେବି କେବେ ନୁହଁ ମୁଁ ଆପଣଙ୍କ ପାଦ ଧରୁଛି ଓହୋ ଏଇ କଥା ତାମାନେ ମୋ ପାଦଟା ଧରିଦେଲେ ଏ ଦୁନିଆଟା କଣ ବଦଳି ଯିବ ହଇରେ ଶୈତାନ ତୋତେ ମୁଁ କେତେ ଥର କହିବି କେତେ ଥର କହିବି ଶୈତାନ ନୀଳଚ ତୁ ମୋର କେହି ନୁହଁ ତୁ ମୋର କେହି ନୁହଁ ତୁ ଗୋଟେ କୁଳକଳଙ୍କ ପଶୁ ପୁତ୍ର ତୁ ତ ଖାଇସାରିଲୁ ଆଉ କଣ କିଛି ମୋର ଏଇ ମଣି ପୁରା ରାଜ୍ୟର ମାନ ମର୍ଯ୍ୟାଦା ଇଜ୍ଜତକୁ ମାଟିରେ ମିଶାଇ ଦେଲୁ ମାଟିରେ ମିଶାଇ ଦେଲୁ ଲଜ୍ଜ धनुष से निकला तीर और मुंह से निकली बात कभी वापस नहीं लौटता भैया कभी वापस नहीं लौटता सूर्य पूर्व दिगरे छाड़ी पश्चिम दिगरे उदय हो पारती पर्वत शिखर पद्म फूल फुटी पारे हेले मो मामूर निष्पत्ति होउछि जा महामेरु भली जा अचल अटल निश्चल मो मामू जहाँ निष्पत्ति नहीं ताहा उचित निष्पत्ति नहीं हाँ मामू आपण उचित निष्पत्ति नहीं आपण उचित निष्पत्ति नहीं उचित कहते भणजा अरे उठ उचित कहिଛ तमे हाँ हाँ ए कुलांगर पुअठारु तमे हेउछ मो सर्वश्रेष्ठ गुणवंत भणजा मु जानिछि तम मानक पई गुटे विचार करबाक पड़िबो विचार विचार से विचारटा हेउछि ए कुलांगर पुअ को राज्य राजा करबा भाबिथिली हाँ मामू किंतु एहाको आउ देबिनी ए कुलांगर पुअठारु तमे हेउछ सर्वश्रेष्ठ गुणवंत मोर भणजा हाँ हाँ गुणवंत भणजा सागर अरे तो शेष थर पाई कहूँ शेष थर पाई कहूँ ए झील को बाहेबु ना नहीं कौन कहलु हेबुनी हेबु
କାହିଁକି ରହିବ କଣ ପାଇଁ ରହିବ ଏତେ ଏ? ଏତେ ମଧ୍ୟ କରନ୍ତୁ ନାହିଁ ନାରୀ ରହିଯା। ଆରେ ମା ମୁଁ ଜାଣେ ମା ମୁଁ ଜାଣେ ଜୀବନ ଠାରୁ ବଡ଼ ହଁ ମୁଁ ଜାଣିଛି ଆଉ ନାରୀ ରହିଯା ଚାଲିଗଲା ପରେ ଆଉ ଯାଉଛୁ ବି ଫେରି ଆସେ ଏ ଏଣୁ ପୁଲିସ ପଦିନଉଛି ହଁ ଆପଣଙ୍କ ପୁଅ ସାଗର ବାବୁଙ୍କ ପାଇଁ ହଁ ମୋ ବିଷ ଖାଇବୁ ବୋଲି ଯିବି। ନାଇଁ ମା ବିଷ ତମେ ଖାଇବୁ ବିଷ ମରିପାରିବନି ତମେ ବିଷ ମରିପାରିବନି କାହିଁକି ନା ଏ ମା ତମେ ଗୋଟିଏ ଶାନ୍ତ ଶ୍ରେଷ୍ଠ ସରଳ ଲୋମା ଶାନ୍ତ ଶ୍ରେଷ୍ଠ ସରଳ ଆରେ ଦେଖିବାକୁ ସୁନ୍ଦର ତମ ଚରିତ୍ର ବି ସୁନ୍ଦର ତମ ସବୁ କିଛି ସୁନ୍ଦର ମା କାହିଁକି ତମେ ଏକଥା କହୁପାରୁଛ ମା କାହିଁକି ତମେ ଏକଥା କହିପାରୁଛ ଆପଣଙ୍କ ନଜର ସୁଲଭ ସୁନ୍ଦର ହଲୋ ମା ହଁ ତାମାନେ ହେଲେ ଆପଣଙ୍କ ପୁଅ ମତେ ଚରିତ୍ରହୀନ କରିଦେଲେ ନାଇଁ କିଛି ବି କରି- କଳଙ୍କିତ କରିଦେଲେ ଏଇ କଳଙ୍କିତ ଦେହକୁ ଆଉ କାହା ଘରେ ମୁଁ ଦେଖାଇ ପାରିବି ଏ ମା ସେ କଥା କୁହନି ମୋ ପାଇଁ ସିନ୍ଦୁର ହୋଇଗଲା ମନା ନାଇଁ ନାଇଁ ସୁନ୍ଦରୀ ଝିଅକୁ ସିନ୍ଦୁର କେବେ ମନା ନୁହଁ ମା ମନା ହେଇପାରିବନି ତମେ ଭୁଲି କରିପାରିବ ଦିନେ ପିତୃ ସତ୍ୟ ପାଇଁ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ ଆଜି ମୋ ପିତୃ ସତ୍ୟ ପାଇଁ ଆପଣଙ୍କ ନିଷ୍ପତ୍ତିକୁ ହସି ହସି ସ୍ୱୀକାର କରେ ତାମାନେ କଣ କହିବାକୁ ଯାଉଛୁ ତୁ କଣ କହିବାକୁ ଯାଉଛୁ ମୁଁ କିଛି ବୁଝିପାରୁନି এই অঞ্জলিକୁ ଶଙ୍ଖ ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ଗ୍ରହଣ କର ସାବାସ୍ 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 ମୁଁ ଏବେ ଥଣ୍ଡ ମନେ କରୁଛି ଓ ଥଣ୍ଡ ହେଇଗଲି ଠିକ ଅଛି ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଯା କିନ୍ତୁ ଗୋଟିଏ ଯୁବରାଜ ଗୋଟେ ସର୍ତ୍ତ ଏ ମା କି ସର୍ତ୍ତ କି ସର୍ତ୍ତ ହଁ କହିଦେ ଆପଣଙ୍କ ପୁଅଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ ହେବି ମୁଁ ଜାଣେ ମୋର ପିଲା ଛୁଆ ବି ହେବ ଆରେ ମା ମୁଁ ଜାଣିଛି କାଲିକି ହଁ ସେ ବୋଲି ମତେ ହତା ଧରା ବି କରିଦେଇ ପାରନ୍ତି ନାଇଁ ନାଇଁ ମା କେବେ ବି ହତାଦର କରିପାରିବନି ସେଇଥିପାଇଁ ମୁଁ ଅଛି ଏଣୁ ନିଷ୍ପତ୍ତି ନଉଛି ଅଧା ଭାଗ ସମ୍ପତ୍ତି ମୋର ହେବା ଦରକାର এক না নহে হ্যাঁ আরে কথা দেইছি মানে রাজা সুরেন্দ্র কেশরী কথা রখিব নিশ্চয় বুঝিপারুছু হ্যাঁ হ্যাঁ কথা রখিব নিশ্চয় হ্যালো মা এ মা তো কথারে মু একমত হ্যাঁ হ্যাঁ তো কথারে মু একমত ভাণজা তুফান আরে ইয়ারে সিয়ারে কোন অছি তুমি মামু। অনেবিশ্চ মামু যাও অতি শীঘ্র চালি যাও সে রাজ্য কোঠা ঘরকু কাগজপত্র নেইকি আসিব କଣ ପାଇଁ ମୁଁ ମାମୁ କାର୍ଯ୍ୟପତ୍ର ନେଇକି ଆସିବି আরে কোন পাই হে রাজ্যর অধা সম্পত্তি লেখি মু দস্তখত করিদেবি বহুমা অঞ্জলি পাই আজিঠাରୁ ମୋ ବହୁମା ହେଇଯିବ ଅଧା ସମ୍ପତ୍ତି ତାର ଉପରେ ଦାୟିତ୍ୱ ରହିବ ଆଉ ସେ ଅଧା ଭାଗଟା ଯୋଉଟା ରହିଲା ମାମୁ ହଁ ମାମୁ ସେ ଅଧା ଭାଗ ସମ୍ପତ୍ତିଟା ଯୋଉଟା ରହିଲା ହଁ ହଁ ଆଉ ସେ ଅଧା ଭାଗ ସମ୍ପତ୍ତିଟା ହଁ ଆରେ ମୋ ବଡ଼ ବୋହୁ ଝରଣା ମୋ ବଡ଼ ବୋହୁ ଝରଣା ରହିଯିବ ଅଧା ସମ୍ପତ୍ତି ହଉ ଠିକ ଅଛି ମାମୁ ମୁଁ ଶୀଘ୍ର ନେଇକି ଆସିଛି ଯାଅ ଆଉ ଡେରି କରନି ସମୟ ଚକାରେ ଏ ସଂସାର ରାତ ଗଡ଼ୁଥାଏ ରହୁଥାଏ ଏ ଜୀବନ
ए मरम कथा काहाकु कहिबा ए मरम कथा सतारे सिंदूर मना सुंदर झिया सिंदूर मना सुंदर झिया सिंदूर मना सुंदर झिया सिंदूर मना এবে এই অঞ্জলিকে চিঙ্গুড়ি করে বাউঁশ গুণ্ঠারে গুণ্ঠি সেউলটাকে ভেঙে দিয়েছে সেউলটা কিড়ি ভিসারেছে এবে এবে জানিবা কাম হচ্ছে মর এই অঞ্জলি সাহায্যে গোটে গোটে করে সব মহাত্ম ঠাকুর টানে আনবে প্রথমে এই মণিপুর রাজ্য সিংহাসন তারপরে মণিপুর রাজ্যের সবু ধন সম্পদে মহাত্ম ঠাকুর টানে আনবে তারপরে তারপরে ঝরଣା সুন্দরীকে মধ্যে মহাত্ম ঠাকুর টানে আনবে এবার রাজা ঘরে দুই সৌতরী হয়ে গলে এপটে অঞ্জলি এপটে ঝরଣା ছড়া সাগরটা মঝিরে থাই ঝুরি ঝুরি মরিଯିବ ଆଉ ମୁଁ ମଝିରେ ଥାଇ ଉପଭୋଗ କରିବେ ଏକାନି ବେଙ୍ଗ ମଝିରେ ମୋ ନାଗ ସାପ